Hey guys, welcome back my YouTube channel Maharana food blog. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି, ଚିଙ୍ଗୁଡ଼ି ଚଡ଼ଚଡ଼ି। ଚିଙ୍ଗୁଡ଼ି ଚଡ଼ଚଡ଼ି ପାଇଁ ପ୍ରଥମେ ମୁଁ କିଛି ଚିଙ୍ଗୁଡ଼ି ନେଇଛି। ସେଥିରେ ମୁଁ ପ୍ରଥମେ କିଛି ହଳଦୀ ପକାଇଛି, ତାପରେ ଲଙ୍କା ଗୁଣ୍ଡ ପକାଇଛି, କିଛି ଅଦା ରସୁଣ ଛେଚା ପକାଇଛି, ଗୋଟା କଟା ଲଙ୍କା ପକାଇଛି, ତା ଦେହରେ ଲୁଣ ପକାଇଛି ସ୍ୱାଦ ଅନୁଯାୟୀ ଏବଂ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ମୁଁ କିଛି ରିଫାଇଣ୍ଡ ଅଏଲ୍ ପକାଇକି ଭଲ ଭାବରେ ଆଉ ଥରେ ଗୋଳେଇକି ତାକୁ ମୁଁ 4ରୁ 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ଦେଇଛି। ପରେ ଗୋଟିଏ କଢ଼େଇ ନେଇ ସେଥିରେ କିଛି ତେଲ ଗରମ କରୁଛି। ତେଲ ଗରମ ହେଇଗଲା ପରେ କିଛି କଟା ପିଆଜ ଭଲ ଭାବରେ ଭାଜିଦେବି। ଭାଜି ପିଆଜକୁ ବ୍ରାଉନ୍ ହେଲା ପରେ ତାପରେ ମୁଁ ରେଷ୍ଟ ହୋଇଥିବା ଚିଙ୍ଗୁଡ଼ିକୁ ଭଲ ପକାଇ ଦେଇକି ଭଲ ଭାବରେ ଚିଙ୍ଗୁଡ଼ିକୁ ପକାଇ ସାରିଲା ପରେ 5ରୁ 10 ମିନିଟ୍ ତାକୁ ମୁଁ ଭାଜିବା ପାଇଁ ଛାଡ଼ି ଦେଇଛି। ଭଲ ଭଲ ଭାବରେ ଚିଙ୍ଗୁଡ଼ିକୁ ଭାଜିବା, ସେ ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ଭାଜିବା ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ିରୁ ତେଲ ଛାଡ଼ିନି। ତେଲ ଧୀରେ ଧୀରେ ଚିଙ୍ଗୁଡ଼ିରୁ ଛାଡ଼ିଲା ପରେ ଚିଙ୍ଗୁଡ଼ିରୁ ଧୀରେ ଧୀରେ ତେଲ ଛାଡ଼ିଗଲାଣି। ତେଣୁ ପ୍ରଥମେ ଆମେ ତା ଦେହରେ ଟମାଟୋ ସସ୍ କିଛି ଆଡ଼୍ କରିବା। ଚିଲି ସସ୍ ପକାଇ ତାକୁ ଆହୁରି 2ରୁ 3 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଭାଜିବା, ତାକି ଫ୍ଲେଭର୍ ଆସିବା ପାଇଁ ଏବଂ ଫ୍ଲେଭର୍ ଭଲ ଭାବରେ ଆସିଯିବ। ତାପରେ ଆମେ ତାକୁ ପତ୍ରରେ କିମ୍ବା କୌଣସି ପ୍ଲେଟ୍ରେ ତାକୁ ଏବେ ଆମେ ସର୍ଭ କରିପାରିବା ଏବଂ ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି ଚଡ଼ଚଡ଼ି। ଆପଣମାନଙ୍କୁ ଯଦି ପସନ୍ଦ ଲାଗିଛି, ତେଣୁ ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।